କରୋନା ଭୂତାଣୁ ସଂକ୍ରମଣକୁ ରୋକିବା ପାଇଁ ସରକାର 3 ମାସର ଆଗୁଆ ପିଡ଼ିଆ ସାମଗ୍ରୀ ବଣ୍ଟନ କରିଥିବା ବେଳେ ବଲାଙ୍ଗୀର ଜିଲ୍ଲା କଣ୍ଟାମାଞ୍ଜି ସହରରେ ଆଜି ସରକାରଙ୍କ ଦ୍ୱାରା ହିତାଧିକାରୀମାନଙ୍କୁ 1,000 ଟଙ୍କା ସହାୟତା ରାଶି ପ୍ରଦାନ କରିବା ଯୋଜନା ଆରମ୍ଭ ହୋଇଛି। ଏଥିରେ କଣ୍ଟାମାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା ଉପସ୍ଥିତ ରହିଥିଲେ। ସାଲୁଜା ମହୋଦୟ ହିତାଧିକାରୀମାନଙ୍କୁ ସରକାରଙ୍କ ଯୋଜନାଗୁଡ଼ିକ ନେଇ ଅବଗତ କରାଇବା ସହ କରୋନା ଭୂତାଣୁ ସଂକ୍ରମଣରୁ କିଭଳି ନିଜକୁ ବଞ୍ଚାଇ ପାରିବେ ସେ ନେଇ ସୂଚନା ପ୍ରଦାନ କରିଥିଲେ। ସମସ୍ତ ହିତାଧିକାରୀମାନଙ୍କୁ NSC କର୍ମଚାରୀମାନେ ଘର ଘର ଯାଇ ଏହି ସହାୟତା ରାଶି ପ୍ରଦାନ କରିବେ ବୋଲି ସୂଚନା ଦେଇଥିଲେ। ଏଥିରେ ବିଧାୟକ ସାଲୁଜାଙ୍କ ସମେତ ସ୍ଥାନୀୟ ତହସିଲଦାର ଅଶୋକ କୁମାର ମାଝୀ, NSC ନିର୍ବାହୀ ଅଧିକାରୀ ବିଷ୍ଣୁପ୍ରିୟା ମିଶ୍ରଙ୍କ ସମେତ ବହୁ ଗଣମାନ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ଟାଉନ ବା ସହରରେ ଯେତେ ସମସ୍ତ 16 ୱାର୍ଡରେ 3242 ପଡ଼ି କାର୍ଡ଼ଧାରୀ ଅଛନ୍ତି ବା ରାସନ କାର୍ଡ଼ଧାରୀ ଅଛନ୍ତି, ତାଙ୍କୁ 3-3 ମାସର ପହିଲା ଚାଉଳ ଦିଆଯାଇଥିଲା ଏବଂ ଆଜି ମେଟ୍ରିକ ସପ୍ରେ ତାଙ୍କ ଖର୍ଚ୍ଚ ପାଇଁ ରାଜ୍ୟ ସରକାର ଯେଉଁଟା 1,000 ଟଙ୍କା ଦେଇଛନ୍, ସେ 1,000 ଟଙ୍କାକେ ଆଜି ଇନେ କିଛି ବେନିଫିସରିକୁ ଡାକିକରି 1,000 ଟଙ୍କାର କାର୍ଯ୍ୟକ୍ରମକେ ଆରମ୍ଭ କରାଗଲା। ଆସନ୍ତାକାଲିରୁ 16 ୱାର୍ଡ଼ରେ ଏଇ ମେତ୍ରୀ ସପ୍ ବାଲେ ଯିବେ, ଘର ଘର ସେମାନେ ଯିବେ ଏବଂ ସମସ୍ତଙ୍କୁ ଯେତେ 3242 ବେନିଫିସରି ବା ହିତାଧିକାରୀ ଅଛନ୍ ସମସ୍ତଙ୍କୁ ସେମାନେ ତାଙ୍କର ଘରେ ପହଞ୍ଚେଇ ପାରିବେ, ଯାହାଦ୍ୱାରା ଗରିବ ଲୋକ 3 ମାସର ଚାଉଳ ପାଇଲେ, 1,000 ଟଙ୍କା ଖର୍ଚ୍ଚା ଲାଗି ପାଇଲେ ଏବଂ ଇନେ ଭିଡ଼ ନେଇ କରବାର କାରଣ ହେଲା ସୋସିଆଲ ଡିଷ୍ଟାନ୍ସ। ସେଥିଲାଗି ଆଜି କିଛି ଲୋକକେ ଆମେ ଡାକିଛୁ। ଆଜି ଆମର କଣ୍ଟାମାଞ୍ଜି ତହସିଲଦାର ଶ୍ରୀ ମାଝୀ ବାବୁ ଆସିଛନ୍ ଏବଂ ଇଓ ଶ୍ରୀମତୀ ମିଶ୍ର ମଧ୍ୟ ଆସିଛନ୍ ଏବଂ ଆପଣ ସମସ୍ତେ ଆଜି ଦେଖୁଛନ୍ ସରକାରର ଇଏ କାର୍ଯ୍ୟକ୍ରମ ଦ୍ୱାରା ନିଶ୍ଚିତ ଭାବରେ କୋଡ଼ି କାର୍ଡ଼ଧାରୀମାନେ ହିତାଧିକାରୀମାନେ ଏହାର 1,000 ଟଙ୍କା ନିଜ ସୁର ଖର୍ଚ୍ଚ କରିପାରିବେ ଏବଂ ଚାଉଳ 3 ମାସର ପାଇଁ ଖାଇକରି ଭଲ କରି ରହିବେ।